ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ଓଡ଼ିଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ଚାଲନ୍ତୁ ଆମେ ଜାଣିବା ଆମର ଯେଉଁଟାକି ପିଏମ୍ କିଷାନର ପଇସା ଯଦି ଆସିନାହିଁ କିମ୍ବା ଆସୁଥିଲା, ଆପଣଙ୍କର ଅଟକି ଯାଇଛି, ଆପଣ ବେନିଫିସାରୀ ପ୍ରକୃତରେ ଭେରିଫାଏଡ଼୍ ବେନିଫିସାରୀ ଅଛନ୍ତି ଆଉ ଆପଣଙ୍କର ଆସିନାହିଁ, ଆପଣଙ୍କୁ ତିନିଟି ଷ୍ଟେପ୍ କରିବାକୁ ହେବ, ଯେଉଁଟାକି ଜନସେବା କେନ୍ଦ୍ରରେ ଆପଣ ଆରାମସେ କରାଇ ପାରିବେ। ମୁଁ କୌଣସି ଫେକ୍ ଭିଡ଼ିଓ ବନାଏ ନାହିଁ କିମ୍ବା ଫେକ୍ ନଲେଜ୍ ଆମର ଅଡ଼ିଏନ୍ସମାନଙ୍କୁ ଦିଏ ନାହିଁ। ତ ସାଙ୍ଗମାନେ, ଦେଖନ୍ତୁ, ଆପଣଙ୍କର ପ୍ରଥମେ ଆପଣ ଯଦି ବେନିଫିସାରୀ ଅଛନ୍ତି, ଆପଣ ଚେକ୍ କରନ୍ତୁ ୱେବସାଇଟ୍ରେ କିମ୍ବା ଯାଇକି ନିକଟସ୍ଥ ଜନସେବା କେନ୍ଦ୍ରରେ କୁହନ୍ତୁ କି ଆମ ଗାଁରେ ଆପଣଙ୍କ ଯିଏ ଗାଁ, ଆପଣଙ୍କ ଯେଉଁ ଗାଁ, ସେଠି କୁହନ୍ତୁ କିଏ କିଏ ସବୁ ବେନିଫିସିଆରୀ ଅଛନ୍ତି ଆଉ ସେଠି ମୋ ନାଁଟା ଅଛି ନା ନାହିଁ ପିଏମ୍ କିଷାନରେ। ତ ଆପଣ ସେଇଟା ଚେକ୍ କଲା ପରେ ଆପଣ କ'ଣ କରିବେ ନା ଆପଣ ଆପଣଙ୍କର କହିବେ ମୋର ଷ୍ଟେଟସ୍ଟାକୁ ଚେକ୍ କରନ୍ତୁ। ଗୋଟେ ହେଲା ଇ କେୱାଇସି ଏକ ନମ୍ବର, ଦ୍ୱିତୀୟ ହେଲା ଆଧାର ବ୍ୟାଙ୍କ ସିଡ଼ିଂ ଆଉ ତୃତୀୟ ହେଲା ଡି ଆମର ଲ୍ୟାଣ୍ଡ ସିଡ଼ିଂ। ଠିକ୍ ଅଛି ସାଙ୍ଗମାନେ, ଏଇ ତିନିଟା ଷ୍ଟେଟସ୍ରୁ ଯଦି କେଉଁ ଗୋଟେ ବି ଷ୍ଟେଟସ୍ ଆପଣଙ୍କର ଗ୍ରୀନ୍ ଟିକ୍ ବାଜି ନଥିବ, ତାହେଲେ ଆପଣଙ୍କର ପଇସା ସବୁ ଯେବେ ମନେକର ଆପଣ ତିନିଟା କିସ୍ତି ପାଇଛନ୍ତି ଆଉ ପାଇନାହାନ୍ତି, ସେବେଠାରୁ ବ୍ଲକ୍ ହେଇକି ଥିବା ଏପର୍ଯ୍ୟନ୍ତ 17ତମ କିସ୍ତି ପର୍ଯ୍ୟନ୍ତ ବାକି ଯେଉଁ ପଇସା 14ଟା କିସ୍ତିର, ଏଇଟା ଆପଣଙ୍କ ପାଖକୁ ମଝିରେ ମଝିରେ ହେଇକି ସେ ପଳେଇ ଆସିବ। ତ ତାହାର କରିବାର ପ୍ରୋସେସ୍ ହେଲା, ଦେଖନ୍ତୁ, ଯଦି ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ହେଇନାହିଁ, ମୁଁ ପୁରା ପ୍ରପର୍ ପ୍ରୋସେସ୍ ବତାଉଛି, ଆପଣ ସବୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ନିକଟସ୍ଥ ପୋଷ୍ଟାଲରେ ଆପଣ ଯାଇକି ସେଠି ଆପଣଙ୍କର ଗୋଟେ ଆଇପିପିବି ଆକାଉଣ୍ଟ, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଗୋଟେ ଆକାଉଣ୍ଟ, ଯେଉଁଟାକି ଅଟୋମେଟିକ୍ ଆଧାର ସିଡ୍ ହେଇଯିବ ଆଉ ଯେଉଁ ଆପଣଙ୍କର ପିଏମ୍ କିଷାନ ପଇସା ସବୁ ସେଇଠିକି ପଳେଇ ଆସିବ। ଆପଣ ସେଇ ଖାତା ଗୋଟେ କରାନ୍ତୁ ଫାଷ୍ଟ, ଯଦି ଆପଣଙ୍କ ଆଧାର ବ୍ୟାଙ୍କ ସିଡ଼ିଂ ଲିଙ୍କଟି ହେଇନାହିଁ। ଠିକ୍ ଅଛି, ଆପଣ ନିଜେ ଯଦି ଚେକ୍ ନ କରିପାରିବେ, ଜନସେବା କେନ୍ଦ୍ରକୁ ଯାଆନ୍ତୁ, ଭଲ ହେବ। ଆଉ ଯଦି ନିଜେ ଚେକ୍ କରିବା ପ୍ରୋସେସ୍ ଜାଣିଛନ୍ତି, ତାହେଲେ ମୋର କିଛି କହିବାର ନାହିଁ, ଆପଣ ନିଜେ ହିଁ ଚେକ୍ କରିପାରିବେ। ଆଉ ଯଦି ଆପଣଙ୍କର ଇ କେୱାଇସି ହେଇନାହିଁ, ଜନସେବା କେନ୍ଦ୍ରରେ ସେମାନେ ବାୟୋମେଟ୍ରିକ୍ ବେସ୍ରେ ବି ଇ କେୱାଇସି କରିପାରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ଆପଣ ଟେନସନ୍ ନିଅନ୍ତୁନି। ଖାଲି ଗୋଟେ ମୋବାଇଲ ନମ୍ବର ଧରିକି ଯିବେ ଆଉ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଜରିଆରେ ସେମାନେ ବାୟୋମେଟ୍ରିକ୍ ବେସ୍ରେ ଆପଣଙ୍କର ଇ କେୱାଇସି କରିଦେବେ। ଆଉ ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଓକେ ନାହିଁ, ତାହେଲେ ଆପଣଙ୍କର କୃଷକ ଓଡ଼ିଶା ମଝିରେ ରେଜିଷ୍ଟ୍ରେସନ୍ ହେଉଥିଲା। ଆପଣ ଆପଣ ଜମି ଦସ୍ତାବିଜ, ଆଧାର କାର୍ଡ଼, ବ୍ୟାଙ୍କ ଖାତା ଆଉ ଫଟୋକୁ ଧରିକି ଯାଆନ୍ତୁ। ଆପଣ ଆପଣଙ୍କର କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ ଯେତେବେଳେ କରିଦେବେ, କିଛି ଦିନ ମଧ୍ୟରେ 10-15 ଦିନ ୱେଟ୍ କଲା ପରେ ଆପଣଙ୍କର ଅଟୋମେଟିକାଲି ଯେଉଁଟାକି ଲ୍ୟାଣ୍ଡ ସିଡ଼ିଂ ଷ୍ଟେଟସ୍ଟି ଓକେ ହେଇଯିବ। ଆଉ ଆପଣଙ୍କ ଖାତାକୁ ତିନିଟାକ ଷ୍ଟେଟସ୍ ଓକେ ହେଇଗଲା ପରେ ଏଫ୍ଟିଓ ଯେତେବେଳେ ଜେନେରେଟ୍ ହେଇଯିବ, ଆପଣଙ୍କ ଖାତାକୁ ପଇସାଟି ପଳେଇ ଆସିବ। ଏଇଟା ହେଲା ପ୍ରୋସେସ୍ ତାର। ମୁଁ ଯେଉଁଟା କହିଛି ଧ୍ୟାନରେ ଶୁଣନ୍ତୁ। ଏଇ ତିନିଟା ଜିନିଷ ଆପଣ କରାନ୍ତୁ। ଯଦି ଆପଣଙ୍କର ବେନିଫିସିଆରୀ ଲିଷ୍ଟରେ ଅଛି, ତାହେଲେ ଆପଣ କରାନ୍ତୁ, ଆପଣଙ୍କ ପଇସା ପଳେଇ ଆସିବ। ଆଉ ଏମିତି ସବୁ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ କୁହନ୍ତୁ, ଏଇ ତିନିଟା ପ୍ରୋସେସ୍ ଫଲୋ କଲା ପରେ ଯଦି ପଇସା ଆସିନାହିଁ, ଆପଣ କମେଣ୍ଟରେ ଜଣାନ୍ତୁ। ହେଲା, ଆଉ ଏଇ ତିନିଟା ପ୍ରୋସେସ୍ ହିଁ ତାର ପ୍ରୋସେସ୍। ମୁଁ ଗୋଟେ ଜନସେବା କେନ୍ଦ୍ର କରିଛି, ଏହାର ମୋତେ ପୁରା ନଲେଜ୍ ଅଛି। ଆପଣ ଏଇ ତିନିଟା କାମ ହିଁ କରାନ୍ତୁ। ତ ଏମିତି ସବୁ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର ନିହାତି କରନ୍ତୁ।